ଭାରତୀୟ ସଂସ୍କୃତିରେ ଗଛବୃକ୍ଷଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତେବେ କେଉଁ ଗଛ ଘର ପାଇଁ କିପରି ଶୁଭ କିମ୍ବା ଅଶୁଭ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତାର ଛାଇ ଘର ଉପରେ ପଡ଼ିବ ନାହିଁ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚା ଲଙ୍କା ଏବଂ ଧନିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁ ପରେ ସେ ଶିବଲୋକ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ, ତେବେ ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଓସ୍ତ ଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତ କରିଥାଏ। ସବୁବେଳେ ଧ୍ୟାନ ରଖିବା ଉଚିତ ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ଘରେ କଣ୍ଟାଯୁକ୍ତ କାକ୍ଟସ୍ ଗଛ ଲଗାଇବା ଉଚିତ ନୁହେଁ, ଏହା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଶତ୍ରୁ ବୃଦ୍ଧି କରିଥାଏ। ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ରହିଥାଏ। କ୍ଷୀର ବାହାରୁଥିବା ଗଛ କେବେ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଧନର ଅଭାବ ହୋଇଥାଏ। କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସବୁବେଳେ ଶତ୍ରୁଭୟ ଲାଗି ରହିଥାଏ। ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ, ଏହାଦ୍ୱାରା ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ, ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ଧଳା ଅରଖ ଗଛ ଏକ ଔଷଧୀୟ ଗଛ ହୋଇଥାଏ, ଘର ପାଖରେ ଏହି ଗଛ ଲଗାଇବା ଦ୍ୱାରା ସମସ୍ତ ଅଭାବ ଦୂର ହୋଇଥାଏ। ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ, ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ, ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖର ବାମପଟରେ ଶମୀ ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ, ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ, ଏହାଦ୍ୱାରା ଆଇନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଦୁବ ଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ବେଲ ଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲ ଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଶେଷରେ ଗଛ ବୃକ୍ଷ ଲଗାଇବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ ଏବଂ ଇହଲୋକ ପରଲୋକ ପାଇଁ ଲାଭକାରୀ ହୋଇଥାଏ।
ଯେପରି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଜଳବାୟୁ ଏବଂ ଉତ୍ତମ ଖାଦ୍ୟ ଆବଶ୍ୟକ ହୋଇଥାଏ, ସେହିପରି ହସିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ସବୁବେଳେ ହସର ମର୍ଯ୍ୟାଦା ଭିତରେ ହସିବା ଉଚିତ। ହସ ଦ୍ୱାରା କାହାର ଉପହାସ ଯେପରି ହେବା ଉଚିତ ନୁହେଁ। ହସିବା ଅଭ୍ୟାସ କରିବା ଦ୍ୱାରା ମନରୁ ହୀନ ଭାବନା ଦୂର ହୋଇଥାଏ ଏବଂ ମୁହଁ ସୁନ୍ଦର ଦେଖାଯାଏ। ହସିବା ଦ୍ୱାରା ଆଖିର ଚମକ ବୃଦ୍ଧି ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ହସିବା ଦ୍ୱାରା ବହୁତ ସାମାଜିକ ଲାଭ ହୋଇଥାଏ, ସେଥିମଧ୍ୟରୁ ଲୋକଙ୍କ ସହିତ ସମ୍ପର୍କ ମଜବୁତ ହୁଏ ଏବଂ ତିକ୍ତତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଜୀବନରେ ଖୁସିର ଅନୁଭବ ହେବା ସହିତ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ସତ ହସ ନହେଲେ ବି ମିଛ ହସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ଶରୀରରେ ପ୍ଲେଜର ହରମୋନ୍ ସୃଷ୍ଟି କରିଥାଏ। ହସିବା ବା ଖୁସି ରହିବା ବୃଦ୍ଧ ଲୋକଙ୍କ ପାଇଁ ଲାଭପ୍ରଦ ଅଟେ। ଏହା ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ଅଣ୍ଟା ଯନ୍ତ୍ରଣା କମ୍ କରିବା ପାଇଁ ହସିବା ଲାଭପ୍ରଦ ହୋଇଥାଏ, ଏହା ବିଶେଷଜ୍ଞ ପରାମର୍ଶ ଦେଇଥାନ୍ତି। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ବୟସ ଅନୁସାରେ ଚେହେରା କମ୍ ବୟସର ଜଣାପଡ଼ିଥାଏ। ପ୍ରତ୍ୟେକ ଦିନ ଏକ ଘଣ୍ଟା ହସିବା ଦ୍ୱାରା 400 କ୍ୟାଲୋରି ଶକ୍ତି ଖର୍ଚ୍ଚ ହୋଇଥାଏ, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ସକାଳେ କିଛି ସମୟ ହସିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ନିଜର ଆଖପାଖ ପରିବେଶ ସୁଖପ୍ରଦ ହୋଇଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ବିଭିନ୍ନ ହରମୋନ୍ କ୍ଷରଣ ହୋଇଥାଏ, ଯାହା ମଧୁମେହ ରୋଗ ଦୂର କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ଶରୀରରେ ଅମ୍ଳଜାନର ମାତ୍ରା ବୃଦ୍ଧି ହୋଇଥାଏ ଏବଂ ଥକାବଟ ଦୂର କରିଥାଏ। ମନରୁ ବିଭିନ୍ନ ଚିନ୍ତା କିମ୍ବା ଦୁଶ୍ଚିନ୍ତା ଦୂର କରିବା ପାଇଁ ହସିବା ଆବଶ୍ୟକ ହୋଇଥାଏ, ଏହା ଔଷଧ ରୂପେ କାର୍ଯ୍ୟ କରିଥାଏ। ହସିବା ଅଭ୍ୟାସ କରିବା ଦ୍ୱାରା ମୁହଁରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଯାଦ୍ୱାରା ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ। ହସିବା ଦ୍ୱାରା ହୃଦଯନ୍ତ୍ର ଭଲ ରୂପେ କାର୍ଯ୍ୟ କରିଥାଏ ଏବଂ ହୃଦଘାତ ଜନିତ ସମସ୍ୟା କମ୍ ହୋଇଥାଏ। ଯଦି ରାତିରେ ଭଲ ନିଦ ହେଉନଥାଏ, ତେବେ ହସିବା ଅଭ୍ୟାସ କରିବା ଦ୍ୱାରା ନିଦ ଭଲ ହୋଇଥାଏ। ସୁସ୍ଥ ଜୀବନଶୈଳୀ ପାଇଁ ହସିବାରେ ଦିନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ହସିବା ଅଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଶକ୍ତି ସଞ୍ଚାରିତ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ହସିବା ଅଭ୍ୟାସ କରିବା ଦ୍ୱାରା ବିଭିନ୍ନ ରୋଗ ଏବଂ ମାନସିକ ଚାପରୁ ମୁକ୍ତି ମିଳିଥାଏ। କେବେ ବି କୌଣସି ରୋଗୀ ଲୋକ, ବିକଳାଙ୍ଗ ଲୋକ ଏବଂ ଗରିବ ଲୋକଙ୍କୁ ଉପହାସ କରି ହସିବା ଉଚିତ ନୁହେଁ। ଯଦି କାହାକୁ ଥଟ୍ଟା କଲାବେଳେ ହସୁଥାନ୍ତି, ତେବେ ମନେ ରଖିବା ଉଚିତ, ନିଜକୁ କିଏ ଥଟ୍ଟା କଲେ ତେବେ ସେହିପରି ହସିବା ଉଚିତ। ତେବେ ଶେଷରେ ଏତିକି ଜାଣିବା ଉଚିତ ଯେ ପ୍ରତ୍ୟେକ ଲୋକ ହସିବା ଅଭ୍ୟାସ କରିବା ଉଚିତ ଏବଂ ହସ ବାଣ୍ଟିବା ଉଚିତ।
ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।